ନମସ୍କାର ଦର୍ଶକ ବନ୍ଧୁ, ଆବିଲିଟି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ଆପଣମାନଙ୍କୁ ନୂଆ ଧରଣର ନୂଆ ଚିତ୍ର ଆଜି ଆପଣମାନଙ୍କୁ ଉପସ୍ଥାପନ କରିବା। ଦର୍ଶକ ବନ୍ଧୁ, ଆଜି ଆମେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବାଣୀବର୍ତ୍ତା ଗ୍ରାମ ପଞ୍ଚାୟତର ଝରଣାଖୋଲ ଗାଁରେ ଆମେ ପହଞ୍ଚିଛୁ। ଏଇ ଝରଣାଖୋଲ ଗାଁରେ ଆମେ ଯେଉଁଭଳି ଦୃଶ୍ୟ ଦେଖିଲି ଆପଣମାନଙ୍କୁ ଦେଖାଉଛି। ଏଠି ଗୋଟେ କେତେ ହାତ ଖୋଳା ହେଇଛି ଦେଖନ୍ତୁ। ପାଣିର ଅଭାବ ସଙ୍କଟ ଦେଖାଦେଇଛି। ଏବେ ଖରା ଦିନ, ଏଇ ସମୟରେ ସଙ୍କଟ ଦେଖାଦେଇଛି, ପାଣି ସଙ୍କଟ। କେମିତିଆ ମଇଳା ପାଣି ବାହାରୁଛି ଦେଖନ୍ତୁ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ଦେଖନ୍ତୁ ପାଣି। ଏପଟେ ସରକାର ଡିଣ୍ଡିମ ପିଟୁଛନ୍ତି, ଆମେ ପ୍ରତ୍ୟେକ ଗାଁକୁ ପ୍ରତ୍ୟେକ ଅଞ୍ଚଳକୁ ଶୁଦ୍ଧ ପାନୀୟ ଜଳ ଆମେ ଯୋଗାଇ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ବୋଲି ଘୋଷଣା କରୁଛନ୍ତି। ଗାଁ ଗାଁରେ ବୋର୍ଡ଼ ଲାଗିଛି, ସ୍ୱଚ୍ଛତାର ପାଦେ ପାଦେ ବୋଲି ଗାଁ ମାନଙ୍କରେ ସବୁ ବୋର୍ଡ଼ ଲାଗିଛି। ତ ଏଥିରେ ମୁଁ ଏଇ ପରିପ୍ରେକ୍ଷୀରେ କହିବି ଯେ ଆଜି ଏଇ ଯେଉଁ ମଇଳା ପାଣି, ମୁଁ କହିବି ସେ ବାବୁକୁ କହିବି ସେ ଢାଳିବା ପାଇଁ, ସେ ପାଣିର ଚିତ୍ର କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ଦେଖନ୍ତୁ କିଭଳି ପାଣି, ଟିକେ ଦେଖନ୍ତୁ। ଏଭଳିଆ ପାଣି ଲୋକମାନେ ଖାଇକିରି ବଞ୍ଚୁଛନ୍ତି। ଏଭଳି ସ୍ଥିତିରେ ଏଇ ଗାଁର ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଏ ଗାଁକୁ ନଳକୂଅ ନାହିଁ କି କିମ୍ବା ଖୋଲା କୂଅର ବ୍ୟବସ୍ଥା ନାହିଁ, ଯେଉଁଠିକି ଗାଁ ଲୋକମାନେ ଲାଗି ପଡ଼ିକି ଏଇ କୂଅଟାକୁ ନିଜେ ନିଜ ଚେଷ୍ଟା ବଳରେ ଆକୁ ଖୋଳିଛନ୍ତି ଆଉ ଏଇ ପାଣିକୁ ବ୍ୟବହାର କରୁଛନ୍ତି। ତ ମୁଁ ଏଠି କହି ରଖେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ ମର୍ଯ୍ୟାଦାର ସହିତ ବଞ୍ଚିବାର ଅଧିକାର ରହିଛି। ଏ ପରିପ୍ରେକ୍ଷୀରେ ଖାଦ୍ୟ, ବସ୍ତ୍ର, ବାସଗୃହ, ସ୍ୱାସ୍ଥ୍ୟ, ଶିକ୍ଷା ଏ ସମସ୍ତ ବିଷୟ ସରକାର ଯୋଗାଇ ଦେବାକୁ ବାଧ୍ୟ। କିନ୍ତୁ ଆଜିକା ଦିନରେ ସାଧାରଣ ଲୋକମାନେ ପାଣି ଟୋପାଏ ପାଇବା ପାଇଁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସରକାର ନାରା ଦେଉଛନ୍ତି, ସ୍ୱଚ୍ଛ ପାନୀୟ ଜଳ ଆମେ ଘରେ ଘରେ ପହଞ୍ଚେଇବୁ। ତେଣୁ ଏହାର ଉଦାହରଣ ଏଇ ଝରଣାଖୋଲ ଗାଁର ଯେଉଁ ତୈଳା ସାହିରେ ଏ କୂଅର ପାଣି, ଏହାର ଉଦାହରଣ ଦେଖାଯାଉଛି ଯେ ସରକାର କେତେ ତତ୍ପର ସ୍ୱଚ୍ଛ ପାଣି ଦେବା ପାଇଁ। ତେବେ ମୁଁ ଏଠି କହି ରଖେ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ରାଜ୍ୟ ସରକାର ଦୃଢ଼ ଦୃଷ୍ଟି ଦେଇ ଏଇ ଗାଁକୁ କେବେ ନଳକୂଅ ଯୋଗାଇବେ, ତାହା କେବଳ ଦେଖିବାକୁ ବାକି ରହିଲା। ଦଶପଲ୍ଲାରୁ ପୁନକାନ୍ତ ବେହେରାଙ୍କ ରିପୋର୍ଟ, ଆବିଲିଟି ନ୍ୟୁଜ୍।